ଟିଙ୍ଗା ଭାଇ ସକାଳ ସକାଳ ଯେମିତି କହିଦେଇଛନ୍ତି, "ଧନ, ଆଜି ରୋଷେଇ କରିବନି, ଆଜି ମନ୍ଦିରରେ ପ୍ରସାଦ ହବ।" ଖୁସିରେ ପୁରା କହିଲି, "ଧନ, ତମେ ଶୁକାନି, ମୁଁ ଶୁକେଇ ଦଉଛି।" ହେଲେ କଣ ହବ, ଡେଇଁ ଡେଇଁକା ଶୁକେଇବାକୁ ପଡୁଛି। ମୋ ହାତ ସିନା ପାଇଲେ। ମା, ମତେ ଟିକେ ଡେଙ୍ଗା କଲୁନି। ଖାଇକି ପିଠା କରୁଥିଲି, ହଠାତ୍ ମନେ ପଡ଼ିଲା ଟିଙ୍ଗା ଆଉ ମନ୍ଦିର ଯାଇଛନ୍ତି ତ କହିକି ସିନା ଆଇଲା, ସେ ପଇଡ଼ଟା ପିଇ ସାରିଥିବ। ଭଗବାନ, ମନେ ପଡ଼ିଗଲା, ଯାହା ହଉ, ନହେଲେ ଆଜି ଦେଇଥାନ୍ତେ ଭଲିକି ମୋତେ। ତାରେ ମନ୍ଦିର ଆସିଲା ପରେ ସେ କହିଲେ କି ଆଜି ବାହାରେ ଖାଇବେ ବୋଲି। ପିଠା ଖାଇଲେନି ତ, ମୁଁ ଖାଇଦେଲି। ତାପରେ ସେ ଅଫିସ୍ ବାହାରିଲେ। ଆକ୍ଚୁଆଲି କ'ଣ କହିଲେ, ଆମ ଅଫିସରେ ଗଣେଶ ଠାକୁର ଅଛନ୍ତି ତ, ଟିଙ୍ଗାବୁଙ୍କର ବୋଧେ ସୋମବାର, ଶ୍ରାବଣ ସୋମବାର ତ ତାଙ୍କ ଇଚ୍ଛା ଥିବ ବୋଧେ ପ୍ରସାଦ କରିବାକୁ, ଭୋଗ ଲଗେଇବାକୁ, ତ ଭୋଗ ଲଗେଇଥିଲେ। ତ ଅରୁଆ ଅନ୍ନ, ଡାଲି, ତରକାରୀ, ଖଟା, ସିମେଇ କ୍ଷୀରି ଆଉ ସବୁ ପ୍ରକାର ହେଇଥିଲା ତ ଆଣିକି ଆସିଥିଲେ। ମୋତେ ତ ଏବେ ମନ୍ଦିର ଖାଇବା ବହୁତ ପସନ୍ଦ ହେଇଛି, ସବୁବେଳେ ଇଚ୍ଛା ହେଉଛି ତ। ସବୁବେଳେ ଖାଲି କହୁଛି, "ଟିଙ୍ଗା, ମୋ ଖାଲି ମନ୍ଦିର ପ୍ରସାଦ ଆଣ।" ସେଟା ସବୁବେଳେ ଆଣି ହେବ କି? ମୋର ତ ଅଫିସ କାମ ରହୁଛି ନା। ତ ଯେତିକି ହେଇପାରୁଛି ମୁଁ ଖାଉଛି। ଆଉ ତାପରେ ଟିକେ ମାର୍କେଟ ବୁଲୁଥିଲି, ପଣସ ଦେଖିଲି, ଇଚ୍ଛା ହେଲା ଖାଇବାକୁ। ଆଉ ଲେମ୍ବୁ ବି ଥିଲା 20 ଟଙ୍କା ବହୁତ, ତ ଲେମ୍ବୁ ଆଣିଲି, ପଣସ ଆଣିଲି। ପଣସ ଖାଇବା ଦେଖିକି ମୋ ମା ଯୋଉ ସୋଦା ମତେ, ସାଙ୍ଗମାନେ କୁହ।